ଜଣେ ଦେବତା 16 ବର୍ଷ ପାଇଁ ଧରାପୃଷ୍ଠକୁ ଆସିଥିଲେ ଏବଂ ଅଭିମନ୍ୟୁ ରୂପେ ଜନ୍ମ ନେଇଥିଲେ। ଯେତେବେଳେ ସେ ଜନ୍ମ ନେଲେ, ତା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁରୋଧ କ୍ରମେ ସେ ଜନ୍ମ ହେଇଥିଲେ, ତାଙ୍କର ଭଣଜା ହେଇକି ଜନ୍ମ ହେଇଥିଲେ। କିନ୍ତୁ ସେ କହିଲେ, ମୁଁ 16 ବର୍ଷ ବଞ୍ଚିବି, 16 ବର୍ଷରୁ ଯଦି ଗୋଟିଏ ଦିନ ଅଧିକା, ଗୋଟିଏ ସେକେଣ୍ଡ ଅଧିକା ବଞ୍ଚିବି, ତାହେଲେ ହରି ଅର୍ଜୁନ ଦି ଜଣ ଯାକକୁ ମାରିକି ଆସିବି। ତେଣୁ ଶ୍ରୀକୃଷ୍ଣ ଜାଣିଲେ ଯେ କାଲି ସେ ଚକ୍ରବ୍ୟୁହ ରଚନା କରିବେ। ଚକ୍ରବ୍ୟୁହ ରଚନା କଲେ କ'ଣ ହବ? ଚକ୍ରବ୍ୟୁହ ବ୍ୟୁହ ଭିତରକୁ ପଶିବାଟା ଅଭିମନ୍ୟୁ ଜାଣିଛି। ଅଭିମନ୍ୟୁ କେମିତି ଜାଣିଛୁ? ଥରେ ଅର୍ଜୁନ କହୁଥିଲେ ସୁଭଦ୍ରାଙ୍କୁ ଯେ ଚକ୍ରବ୍ୟୁହଟା ଏମିତି ଯିବ, ଏମିତି ଇଏ କରିବ, ସେ ସବୁ ଶୁଣୁଥିଲେ। ସେ ଯେତେବେଳେ ଫେରିବା ବାଟଟା ଅର୍ଜୁନକୁ କହିଛ, ଅର୍ଜୁନ କହିଛନ୍ତି ସୁଭଦ୍ରାଙ୍କୁ, ସୁଭଦ୍ରା ସେତେବେଳେ ଶୋଇପଡ଼ିଛନ୍ତି। ତେଣୁ ପେଟ ଭିତରେ ଥାଇକି ଅଭିମନ୍ୟୁ ଆଉ ସେଇଟା ଶୁଣି ପାରିଲାନି। ତେଣୁ ଚକ୍ରବ୍ୟୁହ ଭିତରକୁ ପଶିବାଟା ଅଭିମନ୍ୟୁ ଜାଣିଛି, କିନ୍ତୁ ଫେରିବା ବାଟଟା ତାକୁ ଜଣା ନାହିଁ। ଶ୍ରୀକୃଷ୍ଣ ଜାଣିଲେ ଯେ ଆଜି 16 ବର୍ଷ ପୁରିଯିବ, 16 ବର୍ଷରୁ ଅଧିକା ଗୋଟେ ସେକେଣ୍ଡ ହେଲେ ସେ ହରି ଅର୍ଜୁନ ଦି ଜଣକୁ ମାରିକି ଫେରିବ, ସ୍ୱର୍ଗକୁ ପଳେଇବ। ତେଣୁ ସିଏ ଛଳନାରେ ଗୋଟେ ଯୁଦ୍ଧ, ଅନ୍ୟ ଜାଗାରେ ଗୋଟେ ଯୁଦ୍ଧ ହଉଛି କହି ଅର୍ଜୁନକୁ ସେଠୁ ନେଇଗଲେ। ଅର୍ଜୁନକୁ ଆଉଟ କଲେ ହିଁ ଅଭିମନ୍ୟୁ ମରିବ ନା, ଅର୍ଜୁନ ଥାଇ କଣ ଅଭିମନ୍ୟୁ ମରିପାରିବ କି? ତେଣୁ ଅର୍ଜୁନକୁ ଆଉଟ କରିଦେଲେ ସେ, ଚାଲ ସେଠି ଯୁଦ୍ଧ ହଉଛି, ସେଠିକି ଯିବା। ତାଙ୍କ ଭିତରେ ସେଇ ଦିନକୁ ଚକ୍ରବ୍ୟୁହ ରଚନା ହଉଛି। ତେଣୁ ଚକ୍ରବ୍ୟୁହ ଭିତରେ ଭେଦ କରିବା ପାଇଁ ଅର୍ଜୁନ ତ ପଳେଇଲା, ଚକ୍ରବ୍ୟୁହ ଭିତରେ ପଶିବ କିଏ? ଆମକୁ ତ କିଛି ଜଣା ନାହିଁ। ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ୟାଙ୍କୁ କିଛି ଜଣା ନାହିଁ। କେମିତି କିଏ ଭେଦ କରିବ ଚକ୍ରବ୍ୟୁହ? କିଏ ଭେଦ କରିବ? ଏଠୁ ଅଭିମନ୍ୟୁ ଆସିଲା। ଅଭିମନ୍ୟୁ କହିଲା, ଜ୍ୟେଷ୍ଠତା ତ, ଆଉ ମୁଁ ଚକ୍ରବ୍ୟୁହ ଭିତରେ ପଶିଯିବି, ପଶିବା ବାଟ ମୁଁ ଜାଣିଛି, କିନ୍ତୁ ବାହାରିକି ଆସିବା ବାଟ ମୁଁ ଜାଣିନି। କହିଲେ, ହଉ, ତୁ ଯଦି ଚକ୍ର, ଭୀମ ଆମ୍ବଡ଼ା ତ, କହିଲେ, ତୁ ଯଦି ଚକ୍ରବ୍ୟୁହରେ ପଶିଯିବୁ, ତାହେଲେ ଆମେ ଫେରେଇବା ବାଟ ତତେ ଆଣିବୁ ଯେମିତି ହେଲେ, ଆଉ ଗଦାରେ ପିଟି ପିଟି ସମସ୍ତଙ୍କୁ ଶାସନ କରିଦେବି, ଆଉ କଣ। ତେଣୁ ସାତ ରଥୀ ସେଇଦିନ ଜଗି ସାତଟା ଦ୍ୱାରରେ ରହିବେ। ହଁ, ତେଣୁ ସବୁ ରଥୀ ମାନେ ସାତ ଦ୍ୱାରରେ ରହିଲେ। ପ୍ରଥମ ଦ୍ୱାରରେ ରହିଲା ଜୟଦ୍ରଥ। ଜୟଦ୍ରଥ ମହାଦେବଙ୍କଠୁ ବର ପାଇଛି, ଅର୍ଜୁନ ଛଡା ଆଉ ଚାରି ଜଣ ଭାଇକି ପରାସ୍ତ କରିପାରିବ ଗୋଟେ ଦିନ। ଅର୍ଜୁନ ଛଡା ଆଉ ଚାରି ଭାଇକି ପରାସ୍ତ କରିପାରିବ ଗୋଟେ ଦିନ। ତେଣୁ ବାଟରେ ରହିଲ କିଏ? ଜୟଦ୍ରଥ ରହିଲା। ତାପରକୁ ପର କର୍ଣ୍ଣ ଫର୍ଣ୍ଣ ସବୁ ଯିଏ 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 ଥିଲେ ସାତରଥୀ, ସାତଟା ଦ୍ୱାର ଜଗିକି ରହିଲେ। ଅଭିମନ୍ୟୁ ସମସ୍ତଙ୍କୁ ଭେଦ କରିକି ପଳେଇଲା, ଫେରିବ କେମିତି? ସେ ଯେତେବେଳେ ଯୁଦ୍ଧରେ ସମସ୍ତଙ୍କୁ ଜିତିକି ଯାଇଛି, ଦୁର୍ଯ୍ୟୋଧନ ବି ହସିଛି, କହିଲା, ମୋ ସାନ ଭାଇର ଗୋଟେ ଛୁଆ ସାତ ଜଣକୁ ହରେଇକି ଆସିଲା। ହଁ, ସେ ଗୌରବ ନା ତାକୁ ଗୌରବ, ଆଉ ଅଭିମନ୍ୟୁ ବଡ ବୀର। ତେଣୁ ତାପରେ ସେ ଫେରି ଯେତେବେଳେ ନ ପାରିଲା, ଏ ସାତ ଜଣ ଯାକ ମିଳିକି ତାକୁ ମାରିଲେ। ଭୀମ ଯେତେବେଳେ ଯାଇଛି, ତାକୁ ଜୟଦ୍ରଥ ଜଗିଛି। ସେ ତ ମହାଦେବଙ୍କଠୁ ବର ପାଇଛି, ଗୋଟେ ଦିନ ସେ ହରେଇବ, ଆଉ ଜୟଦ୍ରଥ ଅର୍ଜୁନ ବିନା ଆଉ ଚାରି ଜଣକୁ ହରେଇ ପାରିବ। ତେଣୁ ଭୀମସେନ ତ ଏଟା ହେତୁ ପାଶରାଟା, ସେ ଯେତେବେଳେ ସପ୍ତଶୃଙ୍ଗ ନାଁ ଧରିବ, ତାର ବଳ ଆସିବ। ପ୍ରଥମରେ ଭୀମ ହାରିବ, ଦ୍ୱିତୀୟରେ ଜିତିବ। କିନ୍ତୁ ସେଦିନ ଭୀମ ମଧ୍ୟ ଜିତି ପାରିଲା ନାହିଁ, କାହିଁକି ନା ମହାଦେବଙ୍କଠୁ ଜୟଦ୍ରଥ ବର ପାଇଛି ଯେ ସମସ୍ତ ଚାରି ଭାଇଙ୍କୁ ମୁଁ ଦିନୁଟେ ହରେଇ ପାରିବି। ସେଇ ଦିନ ହେଲା ଜୟଦ୍ରଥ ଜଗିଛି, ତେଣୁ ଭୀମକୁ ଛାଡ଼ିଲା ନାହିଁ। ତେଣୁ ସାତ ଜଣ ହେଇକି ତାକୁ ମାରିଦେଲେ। ଆଉ କାହାକୁ? ଅଭିମନ୍ୟୁ। ଅଭିମନ୍ୟୁ ତ ମରିବା କଥା, ଶ୍ରୀକୃଷ୍ଣ ତ ଛଳନାରେ ତାକୁ ନେଇକି ଯାଇଛନ୍ତି। ଅର୍ଜୁନ ଥିଲେ ତ ଅଭିମନ୍ୟୁ ମରିପାରିବନି। ତେଣୁ ଶ୍ରୀକୃଷ୍ଣ ଅର୍ଜୁନକୁ ନେଇ ଯାଇଛନ୍ତି, ଆଉଟ୍ କରିଛନ୍ତି। ଜୟଦ୍ରଥ ଚାରି ଜଣଙ୍କୁ ଅଟକେଇ ଦେଲା, ତେଣୁ ଭିତରେ ତାକୁ ମାରିଦେଲେ। ଆଉ ସେ ଫେରିବା ବାଟ ଜାଣିନି ନା, ତେଣୁ ଅଭିମନ୍ୟୁକୁ ସାତ ଜଣ ହେଇକି ମାରିଲେ। ତେଣୁ ସନ୍ଧ୍ୟା ହେଇଗଲା, ଆଉ ତ କେହି ଯାଇପାରିଲେନି, ଆଉ ତାକୁ ବଞ୍ଚେଇ ପାରିଲେନି। ସାତ ଜଣ, ଜଣକୁ ସାତ ଜଣ ମିଳିକି ମାରିଲେ, ସମସ୍ତେ କିଛି ହରେଇଛି ନା। ତେଣୁ ଯେତେବେଳେ ଫେରି ଆଉ ଆସିପାରିଲେନି, ଏଠୁ ସନ୍ଧ୍ୟା ପ୍ରାୟ ସନ୍ଧ୍ୟା ପୂର୍ବରୁ ଅଭିମନ୍ୟୁକୁ ମାରିଦେଲେ। ଯେତେବେଳେ ଶ୍ରୀକୃଷ୍ଣ ଜାଣିଲେ, ହଁ, ଅଭିମନ୍ୟୁ ମରିଗଲା, ଏଠୁ ଅର୍ଜୁନକୁ ଧରିକି ଆସିଲେ। ଶୋକାକୁଳ ସମସ୍ତେ। କଣ ହେଇଛି? ଅର୍ଜୁନ ପଚାରିଲେ, କଣ ହେଇଛି? ନା, ଅଭିମନ୍ୟୁ ଏମିତି ଚକ୍ରବ୍ୟୁହ ଦ୍ରୋଣାଚାର୍ଯ୍ୟ ଆଜି ଗୁରୁ ଚକ୍ରବ୍ୟୁହ ରଚନା କରିଥିଲେ, ଆମେ ତ କାହା କିଛି ଜାଣିପାରୁନୁ। ତେଣୁ ସିଏ ଯିବା ବାଟଟା ଜାଣିଥିଲା, କାରଣ କେମିତି ଚକ୍ରବ୍ୟୁହରୁ ମୁଁ ଫେରିବି ବୋଲି ସେ ବାଟଟା ଜାଣିପାରିଲାନି, ତେଣୁ ଫେରି ପାରିଲାନି। ସମସ୍ତେ 7 ଜଣ ହେଇକି ତାକୁ ମାରିଛନ୍ତି। ଆଉ କିଏ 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 ସମସ୍ତେ 7 ଜଣଙ୍କ ନାଁ କୁହାହେଲା, ଏମାନେ ତା ଭିତରେ ଥିଲେ। ପ୍ରଥମ ଦ୍ୱାରରେ କିଏ ଥିଲା ନା ଜୟଦ୍ରଥ। ତେଣୁ ଅର୍ଜୁନ ପଣ କଲା, ମୋ ପୁଅ ଯଦି ମାରିଛୁ କାଲି ଜୟଦ୍ରଥ ସନ୍ଧ୍ୟା ପୂର୍ବରୁ ତତେ ମୁଁ ମାରିଦେବି, ସନ୍ଧ୍ୟା ପୂର୍ବରୁ ତତେ ମାରିବି, ନହେଲେ ମୁଁ ଅଗ୍ନିରେ ନିଜେ ଝାସ ଦେବି। ଶ୍ରୀକୃଷ୍ଣ ଥାଇକି 4 ଭାଇ 5 ଭାଇ ସମସ୍ତେ ଥାଇକି ସେ କହିଲା, ଯଦି କାଲି ସୂର୍ଯ୍ୟାସ୍ତ ପୂର୍ବରୁ ତତେ ନ ମାରିବି ତାହେଲେ ମୁଁ ନିଜେ ଅଗ୍ନିରେ ଝାସ ଦେବି। ତେଣୁ ସମସ୍ତେ କୌରବମାନଙ୍କ ଶିବିରରେ ତା ପୁଅ ମାରିଛି ମାନେ ସେ ରାଗିକି ଅଛି ନା, ନିଶ୍ଚିତ ମାରିବ। ତେଣୁ କୌରବମାନଙ୍କ ଶିବିରରେ ବାଳେଣୀ ପଡ଼ିଗଲା, କାଲି ଜୟଦ୍ରଥକୁ କେମିତି ବଞ୍ଚେଇବା। ତେଣୁ ଜୟଦ୍ରଥ ଯାଇକି ଲୁଚିଲା, ଜୟଦ୍ରଥ ଯାଇକି ଲୁଚିଲା, ତାକୁ ଅର୍ଜୁନ ଖୋଜି ଖୋଜି ତାକୁ ପାଇଲାନି। ଇଆଡ଼େ ଦେଖିଲେ କୃଷ୍ଣ ଦେଖିଲେ ଯେ ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। ସୂର୍ଯ୍ୟ କ'ଣ କଲେ, ଚକ୍ରକୁ ପେଶି ଦେଲେ। ସୁଦର୍ଶନ ଯାଇକି ତମେ ସୂର୍ଯ୍ୟଙ୍କୁ ଆଢୁଆଳ କରି ରହିଯା, ସମସ୍ତେ ଜାଣନ୍ତୁ ସନ୍ଧ୍ୟା ହେଇଗଲା ବୋଲି। ଜୟଦ୍ରଥ ଆସିବ କେମିତି ନହେଲେ? ଜୟଦ୍ରଥଠୁ ସନ୍ଧ୍ୟା ହେଇଗଲା, ସୂର୍ଯ୍ୟଙ୍କ ଆଲୋକକୁ ଯେତେବେଳେ ସୁଦର୍ଶନ ଚକ୍ର ଯାଇକି ରୋକି ଦେଇଛି, ସବୁଆଡ଼େ ଅନ୍ଧାର ହେଇଗଲା, ତେଣୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲେ ତ ଯୁଦ୍ଧ ବନ୍ଦ। ତେଣୁ ଅର୍ଜୁନ ବର୍ତ୍ତମାନ ଅଗ୍ନିରେ ଝାସ ଦବ। ତେଣୁ ଶ୍ରୀକୃଷ୍ଣ ଅଲଗା ବାଟରେ ସୁଦର୍ଶନକୁ ଆଜ୍ଞା ଦେଇଛନ୍ତି, ଅର୍ଜୁନ ଜାଣିନାହାନ୍ତି ଏ କଥା। ତେଣୁ ସବୁ ଚନ୍ଦନ କାଠ ଆଣିକି ଘିଅ ଆଣିକି ସବୁ ଇଏ କଲେ, ଅର୍ଜୁନ ଝାସ ଦବ ଅଗ୍ନିରେ। ସବୁ ପଳେଇ ଆଇଲେ, କ'ଣ ଦୁର୍ଯ୍ୟୋଧନ, କର୍ଣ୍ଣ, ଜୟଦ୍ରଥ ସମସ୍ତେ ସେଠି ପଳେଇ ଆଇଲେ। ପଳେଇ ଆସିଲେ ଯେତେବେଳେ, ଆଜି ଅର୍ଜୁନ ତ ମାରି ପାରିଲାନି ଜୟଦ୍ରଥକୁ, ଜୟଦ୍ରଥକୁ ନ ମାରିଲେ ମୁଁ ଝାସ ଦେବି ଆଉ ଅଗ୍ନିରେ। ଆଉ ତେଣୁ ସମସ୍ତେ ଦେଖିବେ ଅଗ୍ନିରେ କେମିତି ଅର୍ଜୁନ ଝାସ ଦଉଛି। ଆଉ ଏଇ ଟାଇମରେ ସମସ୍ତେ ପଳେଇ ଆସିଲେ। ପଳେଇ ଆସିଲା ବେଳକୁ କ'ଣ ହେଲା, ସେଠୁ କଥା ଛଳରେ ଶ୍ରୀକୃଷ୍ଣ କହିଲେ, ସୁଦର୍ଶନକୁ ଡାକିଦେଲେ। ବର୍ତ୍ତମାନ ଆଲୁ ଦେଖିଲା ବେଳକୁ ସନ୍ଧ୍ୟା ହେଇନି। ହଁ, ସମସ୍ତେ ଖୁସି ହେଇଛନ୍ତି, ଚାରିପଟେ ଯାକ ବୁଲିଛନ୍ତି, ଅର୍ଜୁନ ଆଜି ଝାସ ଦବ ବୋଲି ଅଗ୍ନିରେ, କିନ୍ତୁ ସନ୍ଧ୍ୟା ହେଇନି। ସୁଦର୍ଶନ ପଳେଇ ଆସିଲା ଯେତେବେଳେ, ଦିନ ଅଛି, ସନ୍ଧ୍ୟା ହେଇନି। ହେଇଠି ଅର୍ଜୁନ ତମେ କ'ଣ ଇଏ କରିବ, ଏଠି ଜୟଦ୍ରଥ ଏଠି ଅଛି। ତେଣୁ ସେ ମାରିଲା। ଆଉ କ'ଣ, ଶୁଣ ଗୋଟେ କାମ କରିବ, କ'ଣ କରିବ ନା ଜୟଦ୍ରଥର ମୁଣ୍ଡକୁ କାଟିକି ତୁମେ ନେଇ ତା ବାପା ଯୋଉଠି ତପସ୍ୟା କରୁଛି ତା ବାପାଙ୍କ ହାତରେ ପକେଇଦବ। ଜୟଦ୍ରଥର ମୁଣ୍ଡକୁ କାଟିବ, ଆଗ୍ନେୟସରେ କାଟିକି ତାକୁ ଉଡେଇକି ନେଇକି ଜୟଦ୍ରଥ ପିତା ଯୋଉଠି ତପସ୍ୟା କରୁଛି ତା ହାତରେ ପକେଇଦବ। ସେ ସେଠୁ କଣଟା ହେଇଯିବ ବୋଲି ଭସ୍ମ ହେଇଯିବ ବୋଲି କହିଦେବେ। ତେଣୁ ଭସ୍ମ ହେଇଯିବ ମୁଣ୍ଡଟା ତାର, କଣ କାମ ସରିଲା। ଆଉ ସେଇଆ ସେ ଜୟଦ୍ରଥ ପାଇଛି ବର ନା, ତା ପିତାଙ୍କ ହାତରେ ତାର ମୃତ୍ୟୁ ଅଛି। ମୁଁ ତମକୁ ଏଟା କହିଦେଲି, ତମେ ତା ମୁଣ୍ଡଟାକୁ କାଟିକି ଉଡେଇକି ନେଇକି ତା ବାପା ଯୋଉଠି ତପସ୍ୟା କରୁଛି ତା ହାତରେ ପକେଇ ଦିଅ। ତେଣୁ ଅର୍ଜୁନ ସେୟା କଲେ। ସାଙ୍ଗେ ସାଙ୍ଗେ ସିଏ କଣ ନିଜେ ଝାସ ଦେବେ, ଜୟଦ୍ରଥ ଅଛି, ଏଟା ଭଗବାନ ଗୋଟେ କଣ ଛଳନାପୂର୍ଣ୍ଣକ କାମ କରି ସୁଦର୍ଶନ ଚକ୍ରକୁ ଆଢୁଆଳ କରିକି ସେ ରଖିଦେଲେ ଯେ ସମସ୍ତଙ୍କୁ ଜଣା ପଡ଼ିଲା ସନ୍ଧ୍ୟା ହେଲା। ତେଣୁ ସମସ୍ତେ ଗୋଟେ ଗୋଟେ ଆସିଲେ, ଅର୍ଜୁନ ଆଜି ଝାସ ଦବ। ଦେଖିଲା ବେଳକୁ ସନ୍ଧ୍ୟା ହେଇନି। ସେ ଠାକୁର ଡାକିଦେଲେ, କୃଷ୍ଣ ଡାକିଦେଲେ, ସୁଦର୍ଶନ ପଳେଇ ଆସେ। ତେଣୁ ତାପରେ କଣ କଲା ଅର୍ଜୁନ ଆଗ୍ନେୟସରରେ ତାକୁ ମାରି କାଟି ତା ମୁଣ୍ଡଟାକୁ ନେଇକି ପିତାଙ୍କ ତା ଜୟଦ୍ରଥର ପିତା ହାତରେ ପକେଇଦେଲା। ଅଣ୍ଟିରେ ଯେତେବେଳେ ଇଏ କରିଦେଲା ସେ ଭସ୍ମ ହେଇଯା କହିଦେଲେ। ଆଉ ତ ସାଙ୍ଗେ ସାଙ୍ଗେ ଜୟଦ୍ରଥ ମଲା। ତେଣୁ ଏଟାକୁ କହନ୍ତି ଜୟଦ୍ରଥ ବଧ। ଅଭିମନ୍ୟୁର କାରଣ ହେଲା ଜୟଦ୍ରଥ ବଧ। ଅଭିମନ୍ୟୁ ଯେହେତୁ ଭୀମସେନକୁ ଛାଡ଼ିଲାନି, ଭୀମସେନ ଯାଇଥିଲେ ନିଜ ପୁତୁରା ପାଖରେ, ସେ 4 ଭାଇ ପଶିଥାନ୍ତେ ନା, ଯାଇଥାନ୍ତା ହେଇଥାନ୍ତା, କିନ୍ତୁ ଜୟଦ୍ରଥ ଯେହେତୁ ବଞ୍ଚିଛି ଛାଡ଼ିଲାନି, ତେଣୁ ମୁଁ ଜୟଦ୍ରଥକୁ ଆଗ ମାରିବି ବୋଲି ଅର୍ଜୁନ କହିଲେ। ଯଦି ନ ମାରିବି ତାହେଲେ ମୁଁ ନିଜେ ଅଗ୍ନିରେ ଝାସ ଦେବି। ଆଉ ତେଣୁ ଯାହା ଜାଣିଥିଲି ତାହା କହିଲି। ଯଦି କେତେ ପୁରାଣରେ କେତେ କଥା ଅଛି। ଯେମିତି ନଦୀକେ ବାଙ୍ଗ ଦେଶକେ ଫାଙ୍ଗ ଯେମିତି, ସେମିତିଆ କିଏ କୋଉ ଲାଇଟରେ ବିଚାର କରିକି କହିଛି। ମୁଁ ଯାହା ଜାଣିଥିଲି କହିଲି, ଯଦି ଭୁଲ ଥିବ କ୍ଷମା ଦେବେ। ଏତିକିରେ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।